नमस्कार, खेल कथार नुआ अध्याय को आपण मानक स्वागत करुछि। ओडिशा टेनिस रो जने एपरी खेलाड़ी जे तांको पूर्वरो विशेष प्रोत्साहन नथिबा खेल रे आगो को बढ़िया पे निजे मनरे दृढ़ता आणिले, संघर्ष कले एवं सफलता आड़क आगेले। तांकर सफलता देखिकी आहुरी बहुत युवक खेलाड़ी चाहिले टेनिस रे ना करिया पे ओडिशा रे। आ से खेलाड़ी जन कहले चिन्मय प्रधान। चिन्मय, स्वागत करुछी कार्यक्रम को। छोट बयस रे आउ छोट पिलांग पे आदर्श हबा जे चिन्मय भाई हे परले आ भी हे परिबो, ये गोटे खुशी लगुथ निश्चित भाव। चिन्मय कौन लगे मन सेमती तो कह गल से बहुत इट इज वेरी इन्स्पिरेसनाल कहीं आम समस्त गोटे थाए कि हाँ जी आम गोटे जगह पढ़ुचु कि गोटे जगह किसी करुच्छे जब आम लेवल आम कि एक्सेल करुचु तेज आमको देखिकी जब अन्य आमको किसी कहते तो बहुत भल लगे। तो जब नुआ नुआ मुझे फर्स्ट टाइम जब इंटरनेशनल सर्किट खेल आरंभ कली कि नेशनल जब जीतली आ जब इंटरनेशनल एटी भी पॉइंट नहीं आसली तो मत मो स्कूल मत जब डाकिले एज लाइक न आपण आसतु स्कूल को आसतु पिला एड्रेस करूँ सो दैट फिलिंग डेफिनेटली बहुत भल लगे। एंड जब आमे जब किसी मोटिवेट कर देखी पारू कि आपको नहीं हम तो बहुत खुशी लगे। आज निजे पिला थिला बेले पिला मान को एड्रेस करवा ये केवल खेल ही संभव हो पारे। चिन्मय ना नुह कि खेल गोटे एमती गोटे जिनस जे सफलता अन्य मानक पगल कै से भाया हवापाई जदि सचिन परफॉर्मेंस देशर अन्य यंगस्टर मान पगल कले जे क्रिकेटर हवापाई कि लिएंडर पेसन खेल पगल कै आपण मान भाया खेला सेमती चिन्मय प्रधान सफलता और खेल संघर्ष अन्य कहे जे चल आम भी टेनिस धारे जावा जदि चिन्मय भाई करें। आज्ञा निहां मुझुअली गोटे जिन कहे सदा जी आप मेनसन कले कि एक्चुअली स्पोर्ट्स कौन जी आम देखा स्पोर्ट्स इज अ क्राश कोर्स टू लाइफ। मो मतरे जिते शीघ्र आप जीवनटा शिखे ये आपड़ जी अल्प बयस कि अधिका बयस से बयस मैटरटा आपन को स्पोर्ट्स गोटे गोटे लाइफ एमती है आप डिसिप्लिन ये लेवल शिखे जिनस ये लेवल शिखे कि आपन को इमिडियेटली जब मैच गोटे पॉइंट हारे भी प्रत्येक पॉइंट रे आपन को गोटे शिक्षा मिलूँ। यदि आप गोटे पॉइंट जीतुंट तेल आपको से खुशी कंट्रोल कर अदरवाइज यू फॉरगेट कि आप नेक्स्ट पॉइंट में कंसंट्रेशन लूज करते हैं स्टे काम। यदि आप गोटे पॉइंट हारी जाते आपको एक्सेप्ट करा पड़ो आ जीवन में कौन हुए कि एक्सेप्टेन्स बहुत इंपोर्टेंट थाए सदा बेले समस्ते आज खेलुंट का चैंपियन हो कि नए से मैटर नुह बट प्रत्येक पॉइंट रे छोट छोट युद्ध जे जीति जीति जाऊ से लाइफ रे भी बहुत आगे को जीव से नॉट ओनली स्पोर्ट्स लाइफ रे भी बहुत आगे जीव। चिन्मय सब तुम कथा लगे जे तुम कम बयस तुम सहित कथ लगे जमी 70-80 वर्ष तुमको हो गला जीवन रे विभिन्न धारा पार हो तुम पौढ़ जाए तुम कथार सब मत लगी थाए तुम जीवन में सब गोटे बड़ मुहूर्त निहाती भाव में कह जमी आगे तुम्हें कहूल जो एटीपी दर्शक मान बुझाप चाहिए जे एआईटी बा भारतीय टेनिस संघर गोटे पॉइंट सिस्टम अच्छे जो मैंने भारतीय टेनिस संघर टेनिस प्रतियोगित खेलती सी रैंकिंग तार थाए कि जो विश्व रैंकिंग कथा कहे आपने जोकोविक बा नादाल इमानकर जो रैंकिंग आप देखी था एटीपी एसोसिएशन टेनिस प्लेयर्स संघर जो रैंकिंग थाए विश्व रैंकिंग विश्व जिते जन पेशादार टेनिस आसती से रैंकिंग मिलता है से प्रतियोगित खेलिकी जीतिले बा हारे से अनुसार आप पॉइंट काउंट होता है। आउ चिन्मय होचंती ओडिशार प्रथम टेनिस खेलाड़ी जे एटीपी पॉइंट हासिल करने को सक्षम होते। चिन्मय ये गोटे बड़ सफलता मदुराई रे बोधे से प्रतियोगिता बोधे मदुराई कि साउथ रे गोटे को प्रतियोगिता आप खेलला परे पाइथिले। आज्ञा जिनसटा कि सफलता तो निहाती से मुमेंट रे कहबा कि हाँ मत से मुमेंट रे बहुत भल लगला बट ऑब्वियसली आम चाहू कि मनीष गोटे एमती थाए कि मैंने तार के इज नेवर सैटिस्फाइड तो जदि आप गोटे पॉइंट अचीव कर गोटे रैंकिंग पशिंट मोर निहाती इच्छा रोक कि आउ टे अचीव करे जी आजिका डेट में गोटे इंटरनेशनल टाइटल टे मार मे बी दैट वा बी मच मोर बुस्टिंग आईटीएफ टाइटल मारे मतलब लगी था कि गोटे एटीपी मार था भी मत लगी था कि दैट इज मोर इंपोर्टेंट सेटा मारे भावते जब ग्रांडस्लाम भी मारता तेल भी मुझे कहते काले मुझे जोगोविक और नडाल और फेडर रेकर्ड भांगी था। सो कह गले
ଯାହାର ଯେଉଁ ଡେଷ୍ଟିନିରେ ଯାହା ଲେଖା ହେଇଛି ଆମେ ପରିଶ୍ରମ କରୁଛୁ ଆମେ ଗୋଟେ ନା ଗୋଟେ ଦେଶରେ ଗୋଟେ ଲେଭେଲକୁ ପହଞ୍ଚିବୁ ତ ମୋତେ ଲାଗୁଛି ଯେଉଁ ଲେଭେଲରେ ମୁଁ ପହଞ୍ଚି ପାରିଲି ସେଇ ମୁହୂର୍ତ୍ତରେ ସେଇ ସେଇ ସମୟରେ ଆଉ ଯେତିକି ଆମର ଇମ୍ପେଡ଼ିମେଣ୍ଟସ୍ ଥିଲେ ସେଇ ଜିନିଷରୁ ବାହାରିକି ଆସିକି ପହଞ୍ଚିବା ମୋତେ ଲାଗୁଛି ନିହାତି ମୁଁ ଗୋଟେ ଲେଭେଲ ଆଚିଭ୍ କରିଛି ଆଉ ମୋତେ ବହୁତ ଖୁସି ଜିନିଷ ଦେଇଛି ନିହାତି ଚିନ୍ମୟ ସବୁବେଳେ ଯେକୌଣସି କ୍ଷେତ୍ରରେ ପଢ଼ା ହଉ ବା ଟେକ୍ନୋଲୋଜି କ୍ଷେତ୍ରରେ ହଉ ଆଉ ବିଶେଷ କରି ଖେଳରେ ସବୁବେଳେ ଗୋଟେ ଆଗୁଆ ଲୋକଟାକୁ ଆଗର ଯେଉଁ ସଫଳତା ବା ସଫଳ ପୁରୁଷକୁ ଦେଖିକି ସଫଳ ମହିଳାଙ୍କୁ ଦେଖିକି ଅନ୍ୟମାନେ ଚାହାନ୍ତି ସେମିତି ହେବା ପାଇଁ ଗୋଟେ ମାର୍ଗଦର୍ଶକ ଦରକାର ହୋଇଥାଏ ଆପଣ ଧରି ଓଡ଼ିଶାର କଥା କହିବା ଦିଲୀପ ତିର୍କୀ ଆସିଲା ପରେ 1995-96 ବହୁତ ଜଣ ହକି ଖେଳିବା ପାଇଁ ଚାହିଁଲେ କିମ୍ବା ଧରନ୍ତୁ ଦେବାଶିଷ ମହାନ୍ତି ଭାରତୀୟ ସିନିୟର ଦଳରେ ଖେଳିବା ପରେ କ୍ରିକେଟ ଗୋଟେ ବିଶେଷ ଭାବରେ ଓଡ଼ିଶାରେ ଯେ ଆମେ ମଧ୍ୟ ଦେବାଶିଷଙ୍କ ଭଳିଆ ସିନିୟର ଦଳକୁ ଯାଇପାରିବୁ ଇଏ ଗୋଟେ ବିଶ୍ୱାସ ଆସିଲା କିନ୍ତୁ ଆପଣ ଯେତେବେଳେ ଆରମ୍ଭ କଲେ ଆପଣ ଓଡ଼ିଶାର ଟେନିସ୍ ଖେଳି ବିଶେଷ କିଛି ବଡ଼ ଆଚିଭ୍ କରିନଥିଲେ ବିଶେଷ ଭାବରେ ଏଠି ସୁଯୋଗ ନଥିଲା କୋର୍ଟର କଥା କୁହନ୍ତୁ ରାକେଟ୍ର କଥା କୁହନ୍ତୁ ଟ୍ରେନିଂର କଥା କୁହନ୍ତୁ କିଛି ନଥିଲା କିନ୍ତୁ ସେ ସମୟରେ ବିଶ୍ୱାସ କେଉଁଠୁ ଆସିଲା ଆପଣଙ୍କ ମନ ଭିତରେ ଯେଉଁ ବିଶ୍ୱାସ କାରଣ ଗୋଟେ ଖେଳାଳିର ସବୁଠୁ ବଡ଼ କଥା ହେଉଛି ମନରେ ନିଜେ ବିଶ୍ୱାସ କରିବା ଦରକାର କି ମୁଁ ଆଗକୁ ଯାଇପାରିବି କିନ୍ତୁ ଆପଣଙ୍କ ଆଗରେ କେହି ମାର୍ଗଦର୍ଶକ ନାହାନ୍ତି କି ଆପଣଙ୍କ ଆଗରେ ଜଣେ ଆଇଡଲ୍ ନାହାନ୍ତି ଏଭଳିଆ ସ୍ଥିତିରେ କେମିତି ଆପଣ ଆରମ୍ଭ କଲେ ଖେଳ ଗୋଟେ ଏମିତି ଜିନିଷ ଗୋଟେ ଗୋଟେ ଖେଳ ଗୋଟେ ସ୍ପୋର୍ଟ କ'ଣ ଇଟ୍ ଇଜ୍ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ ଆଗକୁ କୁଆଡ଼େ ଗଲେ ପଛକୁ କୁଆଡ଼େ ଗଲେ ସେଟା ଡିଫରେଣ୍ଟ ରହୁଛି ଗୋଟେ ଥାଏ ଗୋଟେ ପ୍ୟାସନ୍ ଯେବେ ଆପଣ ଗୋଟେ ସ୍ପୋର୍ଟ ଖେଳନ୍ତି ଯେଉଁ ବଲ୍ଟାକୁ ମାରିବାକୁ ଯେଉଁ ଫିଲ୍ଟା ଆସୁଛି ଯେବେ ଆମେ ଗୋଟେ ବଲ୍ଟାକୁ ଫୋର୍ ହ୍ୟାଣ୍ଡରେ ହିଟ୍ କରୁଛି ଗୋଟେ ବ୍ୟାକ୍ ହ୍ୟାଣ୍ଡକୁ ହିଟ୍ କରୁଛି ଯେଉଁ ସୁଇଟ୍ ସ୍ପଟ୍ରେ ଯେଉଁ ବଲ୍ଟା ବାଛି ଯେଉଁ ପଏଣ୍ଟ ଆପଣ ଜିତିଛନ୍ତି ସେ ଯେଉଁ ଏକ୍ସାଇଟମେଣ୍ଟ ଦ୍ୟାଟ୍ କିପ୍ସ ୟୁ ମୋଟିଭେଟେଡ୍ କି ଆପଣ ସଦାବେଳେ ଆଗକୁ ବଢ଼ନ୍ତୁ ମାର୍ଗଦର୍ଶନ ନିହାତି ଦରକାର ଆମେ ଜାଣିଛୁ ଯଦି ଗୋଟେ ଜିନିଷ ନାହିଁ ସେଥିପାଇଁ ଆମେ ବହୁତ ସମୟରେ ବହୁତ ଟ୍ରାଏଲ୍ ଆଣ୍ଡ ଏରର୍ ମୋ ଲାଇଫ୍ଟା ବହୁତ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ ଯାଇଛି କି ମୁଁ ଜାଣିନଥିଲି କି ATP ରାଙ୍କିଙ୍ଗରେ ଯଦି ପହଞ୍ଚିଗଲି ତାପରେ କରିବା କ'ଣ ଅଛି ମୁଁ ଆଇଟା ବେଶୀ ସମୟ ଖେଳିଲି ନ୍ୟାସନାଲ୍ ରାଙ୍କିଙ୍ଗରେ ବେଶୀ କନ୍ସନ୍ଟ୍ରେଟ୍ କଲି ଇଣ୍ଟରନ୍ୟାସନାଲ୍କୁ ପହଞ୍ଚିଲା ବେଳକୁ ଟିକିଏ ଲେଟ୍ ହେଇଗଲା ତ ଏସବୁ ଛୋଟ ଛୋଟ ଏଇଟା କାହିଁକି ହେଲା ଓଡ଼ିଶାରେ ଯେହେତୁ ନଥିଲା ସୋ ଇଟ୍ ୱାଜ୍ ଲାଇକ୍ ଏ ଡୋର୍ ଓପନ୍ ମୋତେ ମେ ବି ଗୋଟେ ଟାସ୍କ ଦେଇଥିଲା କି ୟୁ ବିକମ୍ ଦ ଡୋର୍ ଓପନର୍ ଅଫ୍ ଓଡ଼ିଶା ଟେନିସ୍ ତ ଦେଖିବା ଦେଖିବା ସେଇ ଜିନିଷ ପାଇଁ ମେ ବି ମୋର ଷ୍ଟାର୍ଟ ଥିଲା ତ ମୁଁ ସେଇଟାକୁ ଗୋଟେ ୱେରେ ଷ୍ଟାର୍ଟ କଲି ଆଇ ଅଲୱେଜ୍ ୱାଣ୍ଟେଡ୍ କି ଡୋର୍ ଓପନ୍ କରିକି ସେଇଠି ରହିଯିବିନି ଚେଷ୍ଟା ନିହାତି କଲି ବଟ୍ କିଛିଟା ଯେମିତି ଆମର ଯେମିତି ଫାଇନାନ୍ସିଆଲ ଇସ୍ୟୁଜ୍ କି ଅଦର୍ ଇସ୍ୟୁଜ୍ ଗଭର୍ଣ୍ଣମେଣ୍ଟ ଇସ୍ୟୁଜ୍ କାହିଁକି ସମସ୍ତଙ୍କ ପାଇଁ ନୂଆ ସମସ୍ତଙ୍କ ପାଇଁ ଗୋଟେ ନୂଆ ଜିନିଷ ହେଇଛି ସେଇ ଟାଇମ୍ରେ ତ ସେମାନେ ସେଇ ଟାଇମ୍ରେ ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷଟି ମୋତେ ନ ମିଳିବା କାରଣରୁ କିଛି ଜିନିଷ ପାଇଁ ମୁଁ ଅଟକି ନିହାତି ଗଲି ବଟ୍ ମାର୍ଗଦର୍ଶନ ନିହାତି ଯଦି ଥିବ ଯଦି ଯେମିତିକି ଆଜିକା ଡେଟ୍ରେ ମୋ ପାଖରେ ଯେଉଁ ଏକ୍ସପିରିଏନ୍ସଟା ମୋ ପାଖକୁ ଆସିଛି ସେଇ ଏକ୍ସପିରିଏନ୍ସରେ ମୁଁ ଜଣଙ୍କୁ ସାହାଯ୍ୟ କରିପାରିବି କି ତୁମେ ସେ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ଟାକୁ ନ ଯାଅ ତୁମେ ସେ ଏକ୍ସପିରିଏନ୍ସ ବାଟରେ ଆଗାଅ ତ ସେଇ ଜିନିଷଟା ମୁଁ କହିବି କି ମୋ ଟାଇମ୍ରେ ଡେଫିନେଟ୍ଲି ଓଡ଼ିଶାରେ ନଥିଲା ଆଉ ଯାହା ଗାଇଡ଼େନ୍ସ ସନ୍ତୋଷ ଭାଇ ଦେଲେ ଯାହା ଗାଇଡ଼େନ୍ସ ମୁଁ ଦେଲି ଆମେ ଦୁଇ ଜଣଙ୍କ ପାଇଁ ଗୋଟେ ମିଶନ୍ ଥିଲା ମାନେ କୋଚ୍ ପାଇଁ ପ୍ରଥମ ପିଲା ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ବାହାର କରିବା ଆଉ ଷ୍ଟୁଡେଣ୍ଟ ପାଇଁ ବି ଗୋଟେ ଜିନିଷ ତ ଆମେ ମିଶିକି ଗୋଟେ କରୁଥିଲୁ ଆଉ ପଛପଟେ ବାପା ମାଆଙ୍କ ସପୋର୍ଟ ଥିଲା ତ ଅବଭିଅସ୍ଲି ଦରକାର ଥିଲା ବଟ୍ ବିନା ନଥାଇକି ବି ସେ ପ୍ୟାସନ୍ ଆମକୁ ନିହାତି ଆଗକୁ ନେଇକି ଯାଇଛି ଆପଣଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଅଂଶୁ ହୁଅନ୍ତୁ ବା କବୀର ହୁଅନ୍ତୁ ବଢ଼ିକି ଆଗକୁ ଯିବା ଭଲ କରିବା ପାଇଁ ଚେଷ୍ଟା କରିବା ଇଏ ଭାବୁଛନ୍ତି ଇଏ ଗୋଟେ ଧାରା ଓଡ଼ିଶା ଟେନିସ୍ ଛୁଇଁଲାଣି ଯେ ପିଲା ଚାହିଁଲେଣି ଯେ ଜାତୀୟ ସ୍ତରରେ ନାଁ କରିବେ ବା ସେଥିପାଇଁ ଯେଉଁ ପରିଶ୍ରମ କରିବାର ଆବଶ୍ୟକତା ତା କରିବା ପାଇଁ ରେଡ଼ି ହେଲେଣି ଓଡ଼ିଆ ପିଲା ଓଡ଼ିଶାର ପିଲା କହିବି ନା ଆକ୍ଚୁଆଲି ନାହିଁ କାହିଁକି ଅଂଶୁ ତୋର ଏବେ ତାର ବି ସେ ଯେଉଁ ପିକ୍ ଷ୍ଟେଜ୍ରେ ଥିଲା ତାର ବି ସେ ପିକ୍ ଷ୍ଟେଜ୍ଟା ବହୁତ ଫଲ୍ କରିଛି ସିଏ ଯେଉଁଟା 3-4 ମାନେ ଆଫ୍ଟର ଇନ୍ 2016 ଅଂଶୁ ବହୁତ ଭଲ ପରଫର୍ମ କରିଥିଲେ ହି ଗଟ୍ ଇନ୍ ଟୁ ଦି ୱାର୍ଲଡ ରାଙ୍କିଙ୍ଗସ୍ ମୁଁ 2015 ପାଇଥିଲି 2016 ପାଇଲେ ତ ସେଇଟା ଗୋଟେ କମ୍ପିଟେଟିଭ୍ ଥିଲା ବଟ୍ ତା ପରଠୁ ଆମ ପରଠୁ ଏପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲି ATP ରାଙ୍କିଙ୍ଗ କିଏ ପାଇନାହାନ୍ତି ଆଉ ଯେଉଁ ଇଭେନ୍ କବୀର ଇଜ୍ ଭେରି ଗୁଡ୍ ଟ୍ୟାଲେଣ୍ଟ ଓଡ଼ିଶାରୁ ଆଉ ଅନ୍ୟମାନଙ୍କ ଭିତରେ ପ୍ରତ୍ୟୁଷ ବି ଅଛନ୍ତି ଭଲ ଖେଳୁଛନ୍ତି ସମସ୍ତେ ବଟ୍ ମୁଁ ଏହା କହିବି କି ଯେଉଁ ଜିନିଷ ଦରକାର ଅଛି ସେଇ ଜିନିଷଟା ସେଇ ସେମ୍ ଟ୍ରାଏଲ୍ ଏରର୍ ମେଥଡ଼ରେ ଯାଉଛନ୍ତି ଦେ ସୁଡ୍ ଟେକ୍ ଦି ଏକ୍ସପିରିଏନ୍ସ ଆଣ୍ଡ ଷ୍ଟାର୍ଟ ପ୍ଲେଇଙ୍ଗ ମୋର ଇଣ୍ଟରନ୍ୟାସନାଲ ଲେଭେଲ୍ ଟୁର୍ଣ୍ଣାମେଣ୍ଟସ୍ ଯଦି ସେମାନେ ଗୋଟେ କଣ୍ଟିନ୍ୟୁଅସ୍ ଚେଷ୍ଟା କରିବେ ତାହେଲେ ମେ ବି ସେମାନେ ଇଣ୍ଟରନ୍ୟାସନାଲରେ କଣ୍ଟିନ୍ୟୁଅସ୍ ଯଦି ମ୍ୟାଚେସ୍ ଖେଳିଲେ ଆଉ ଯଦି ତା ପାଇଁ ଫଣ୍ଡସ୍ ଯୋଗାଡ଼ କରିକି ସେଇଠି ୟୁଟିଲାଇଜ୍ କଲେ ଦେ ୱିଲ୍ ଡେଫିନେଟ୍ଲି ହାଭ୍ ସକ୍ସେସ୍ ବଟ୍ ଯଦି ସେମ୍ ଜିନିଷଟା ଆମେ ଯେମିତି ଯେଉଁ ଅସୁବିଧାରେ ଆମେ ପଡ଼ିଲୁ ସେମ୍ ଅସୁବିଧାରେ ସେମାନେ ପଡ଼ିଲେ ତାଙ୍କ ହିସାବରେ କଲେ ଯେଉଁଟା ସେଇ ଟାଇମ୍ରେ ପିଲାକୁ ଲାଗିକି ଆମେ ଠିକ୍ କରୁଛୁ ବଟ୍ ଗୋଟେ ଏକ୍ସପିରିଏନ୍ସ ଗୋଟେ ଜିନିଷ କହିଦିଏ କି ତୁମେ ଠିକ୍ କରୁଛ ମେ ବି ବଟ୍ ମେ ବି ଏଇଟା କ୍ଲିକ୍ ନ ହେଇପାରେ ତ ମୁଁ ଏବେ ଭାବୁଛି କି ନା ସେତିକି ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯାହା ଦରକାର ମେ ବି ତାଙ୍କ ଭିତରେ ଅଛି କିନ୍ତୁ ତା ପାଇଁ ଯେଉଁ ଜିନିଷଟା କରିବାର ଅଛି ସେଇଟା ସେ କରୁନାହାନ୍ତି ସେଇଟା ହେଲା ରେଗୁଲାର କଣ୍ଟିନ୍ୟୁଅସ୍ ଟୁର୍ଣ୍ଣାମେଣ୍ଟସ୍ ୱିଥ୍ ଅ ପ୍ରପର୍ ଟ୍ରାଭେଲିଂ କୋଚ୍ ଭାବୁନାହାନ୍ତି କି ତା ପାଇଁ ଯେଉଁ ପଇସା ଦରକାର କାରଣ ଆମେ ସାନିଆ ମିର୍ଜାଙ୍କ ଜୀବନରେ ଦେଖିଛୁ ତାଙ୍କ ବାପା ତାଙ୍କ ମାଆଙ୍କର ଯେଉଁ ପ୍ରକାର ସ୍ୱାର୍ଥତ୍ୟାଗ କାର୍ରେ ଧରିକି ସାରା ଭାରତବର୍ଷ ବୁଲିବା
ଝିଅକୁ ଯେଉଁ ପ୍ରତିଯୋଗିତାରେ ଖେଳିବାକୁ ଯେମିତି କହିଲେ ଯେତେ ଖେଳିବେ ସେତେ ଆପଣଙ୍କର ଆପଣ ମାଚ୍ୟୁର ହେବେ ଏବଂ ଆପଣ ଜାଣିପାରିବେ ଭୁଲ ଆଉ ଠିକ୍ ମୁଁ କ'ଣ କରୁଛି। ଯେତେ ଖେଳିବା ଦରକାର ଏବଂ ଯେତେ ଟ୍ରାଭେଲ୍ କରିକି ବେଷ୍ଟ ଅପୋନେଣ୍ଟଙ୍କ ଏଗେନ୍ଷ୍ଟରେ ଖେଳିବା ଟେନିସ୍ରେ ନିହାତି ଆବଶ୍ୟକ। ଆପଣ ଭାବୁନାହାନ୍ତି କି ଏଇ ଯେଉଁ ଟଙ୍କାର କଥା ଆଉ ଯେଉଁ ଗ୍ରୁମିଂର କଥା, ଯେ ଆପଣଙ୍କୁ ଜଣେ ଯେମିତି କହିଲେ ଯେ ଟ୍ରାଭେଲ୍ କଲାବେଳେ ଆପଣଙ୍କ ସହିତ ଜଣେ କୋଚ୍ ବା ଟ୍ରେନର୍ ବା ଫିଜିକାଲ୍ ଫିଜିଓ ରହିବା ଦରକାର, ଆଜିକାଲି ସବୁଠି ସବୁ ଖେଳାଳିଙ୍କ ପାଖରେ ରହୁଛନ୍ତି। ଏସବୁ ଜିନିଷରେ ଓଡ଼ିଶା ଏପର୍ଯ୍ୟନ୍ତ ସେ ଯେଉଁ ଗୋଟେ ବ୍ୟବସ୍ଥିତ ଜିନିଷ ବ୍ୟବସ୍ଥିତ ଢାଞ୍ଚା ଟେନିସ୍ ପାଇଁ ଯାହା ହେବା କଥା, ଏସବୁ ଜିନିଷକୁ ନେଇକି ଯେମିତି ତା'ର ଅଭାବ ରହିବନି, ଯେଉଁଠି ଯାଇ ବାହାରେ ଖେଳିପାରିବ, ପାଖାପାଖ ଭାରତର ପାଖାପାଖି ଦେଶରେ ମଧ୍ୟ ଖେଳିବ, ଥାଇଲାଣ୍ଡରେ ହେଉ କି ବାଂଲାଦେଶରେ ହେଉ କି ଶ୍ରୀଲଙ୍କାରେ ହେଉ, ଯେଉଁଠି ବେଶୀ ପଇସା ହୁଏତ ଦରକାର ହେବନି ୟୁରୋପ ଗଲା ଭଳିଆ, ସେମିତି ସୁବିଧା ହେଇପାରୁନି ପର୍ଯ୍ୟନ୍ତ ଓଡ଼ିଶାରେ। ଯେମିତି ଗୋଟେ କଥା କହିଲେ, ଏଇ ଟେନିସ୍ ମେ ବି ଏନ୍ ଇଣ୍ଡିଭିଜୁଆଲ ସ୍ପୋର୍ଟ ବଟ୍ ଇଟ୍ ଅଲସୋ ନିଡ୍ସ ଟିମ୍ ଏଫର୍ଟ। ସମସ୍ତଙ୍କୁ ସେଇ ସ୍ୱପ୍ନ ଦେଖିବାକୁ ପଡ଼ିବ, ସେ ପ୍ଲେୟର୍ ସାଙ୍ଗରେ ତା କୋଚ୍ ହେଉ, ତା ବାପା ମା ହୁଅନ୍ତୁ, ତା'ର ସେ ଯେଉଁ ଫିଜିଓ ହେଉ, ସମସ୍ତେ ଯେବେ ଫିଜିକାଲ୍ ଟ୍ରେନର୍ ମିଶିକି ଯେବେ ସେମ୍ ସ୍ୱପ୍ନଟି ସେ ଦେଖିବେ, ସମସ୍ତଙ୍କ ଡେଡିକେସନ୍ ମିଶିକି ସେ ପିଲାକୁ ଆଗକୁ ବଢ଼େଇବ। ପ୍ରତିଦିନ ଆପଣଙ୍କୁ କାମ କରିବାକୁ ପଡ଼ିବ ଟୁ ରିଚ୍ ଦାଟ୍ ଲେଭେଲ୍। ତ ସେଇଥିପାଇଁ କ'ଣ ହୁଏ, ଆମର ଏଇଠି ଅସୁବିଧା କ'ଣ ହୁଏ କି ଯେବେ ଆପଣ ଗୋଟେ ଟ୍ରାଭେଲ୍ କରୁଛନ୍ତି, ଜଷ୍ଟ ଅନ୍ ଆନ୍ ଆଭରେଜ୍ ଯଦି ଆମେ ଦେଖିବା, କମ୍ରୁ କମ୍ ବି ଯଦି ଆପଣ ଗୋଟେ ୟୁରୋପୀୟ ସର୍କିଟ୍କୁ ଯଦି ଆପଣ ସେଞ୍ଜେନ୍ ଭିଜା ନେଇକି ବି ପହଞ୍ଚନ୍ତି, ତାହେଲେ ବି ଆପଣ ଟିକେଟ୍ ଖର୍ଚ୍ଚ ଧରନ୍ତୁ ଆପଣଙ୍କ ପଡ଼ିଯିବ 50,000 ଟଙ୍କା। ଯଦି 50,000 ଟଙ୍କା ନେଇକି ଆପଣ ସେଠି ପହଞ୍ଚିଲେ, ସେଠି ରହିବା, ସେଠି ଆକୋମୋଡ଼େସନ୍, ସେଠି ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଟ୍ରାଭେଲ୍ କରିବାରେ ଆପଣଙ୍କୁ ବହୁତ ଟଙ୍କା ଖର୍ଚ୍ଚ ହେଉଥିବ। ଏଇ ଯେଉଁ ଟଙ୍କା ତ ବେସିକ୍ ଟଙ୍କା, ତା'ପରେ ରହିବା ଆଉ ଯେଉଁ ଖାଇବା ଯେଉଁ ମେନ୍ ରହୁଛି, ଜଣଙ୍କର ପାଖାପାଖି ମାସକୁ 100,000 ପାଖାପାଖି ପହଞ୍ଚିଯାଉଛି। ତ ଆପଣ ଇମାଜିନ୍ କରନ୍ତୁ ଯେବେ ସେ ଗୋଟେ କୋଚ୍କୁ ନେଇକି ଟ୍ରାଭେଲ୍ କରିବ, ଜଷ୍ଟ ଗୋଟେ ଲୋକକୁ ନେଇକି ଟ୍ରାଭେଲ୍ କରୁଛି, ତାକୁ ଗାଇଡ଼ କରିପାରୁଥିବ, ନହେଲେ ଏତେ ଡିଷ୍ଟ୍ରାକ୍ସନ୍ ଅଛି, ଏତେ ଜିନିଷ ଅଛି, ତାକୁ ଡିମୋଟିଭେଟେଡ୍ ଫିଲ୍ ହେଉଥିବ, ଯଦି ଗୋଟେ ମ୍ୟାଚ୍ ହାରିଗଲେ ସେ ତା'ପରେ କରିବ କ'ଣ, ସେଟା ଜାଣିପାରୁନଥିବ। ତ ପ୍ରୋବ୍ଲେମ୍ଟା ସେଇଠି ଆରାଇଜ୍ ହୁଏ, ଲୋକ ସେଇଟା ବୁଝନ୍ତି ନାହିଁ, ସେମାନେ ଭାବନ୍ତି କି ପିଲା ଦେହରେ ସେ ଇନବର୍ନ ଟ୍ୟାଲେଣ୍ଟ ଥିବ, ସେ ପିଲା ବସ୍ ଏମିତି ଗୋଟେ ମ୍ୟାଜିକ୍ ରାକେଟ୍ ବୁଲେଇଦେବ ଆଣ୍ଡ ସବୁ ଜିନିଷ ହେଇଯିବ। ବଟ୍ ଇଚ୍ ଆଣ୍ଡ ଏଭ୍ରି ପ୍ଲେୟର, ଆମ ନିଜ ଏକ୍ସପିରିଏନ୍ସରେ ମୁଁ କହୁଛି, ଆପଣ ଯେକୌଣସି ଟପ୍ ପ୍ଲେୟର୍ ନିଅନ୍ତୁ କି ଟପ୍ 10 ପ୍ଲେୟର୍ ବି ନିଅନ୍ତୁ କି ଟପ୍ 100 ପ୍ଲେୟର୍ ନିଅନ୍ତୁ, ଇଭନ୍ ଟପ୍ 500 ପ୍ଲେୟର୍ ବି ନିଅନ୍ତୁ, ଟପ୍ 500ରେ ଫ୍ୟୁ ଏକ୍ସେପ୍ସନ୍ ପ୍ଲେୟର୍ସ ବହୁତ ଭଲରେ ବହୁତ କ୍ୱିକ୍ ପଶୁଛନ୍ତି। ଯେଉଁମାନେ କ୍ୱିକ୍ ପଶୁଛନ୍ତି ସେମାନେ ସଦାବେଳେ ଏଇଭଳିଆ ଫଲୋ କରିକି ଆସିଛନ୍ତି, ରେଗୁଲାର ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି। ଯେଉଁମାନେ ବହୁତ ହାଇ ଲେଭେଲ୍ ମାନେ ଟ୍ୟାଲେଣ୍ଟେଡ୍ ଛୁଆ ଖେଳୁଛନ୍ତି ରେଗୁଲାର ବେସିସ୍ରେ, ସେମାନେ ଇଣ୍ଡିଭିଜୁଆଲ ବି କରୁଛନ୍ତି, ବଟ୍ 500, ବଟ୍ କେତେ ଜଣ 100 ଭିତରେ କ୍ରାକ୍ କରିଛନ୍ତି, ଟପ୍ 100 ଭିତରେ କ୍ରାକ୍ କରିନାହାନ୍ତି, ଟପ୍ 10 ତ ଅଲମୋଷ୍ଟ ଇମ୍ପସିବଲ୍। ତ ସେଇ ଜିନିଷ ଆମେ କହୁଛୁ କି ଏଇଟା ସେମିତିଆ ଭିତ୍ତିଭୂମି ଏଇଠି କ୍ରିଏଟ୍ ହେଇନାହିଁ, ଏଇଠି ଆମେ ବେସିକଲି ଇନଫ୍ରାଷ୍ଟ୍ରକ୍ଚର୍ ରିଲେଟେଡ୍ ବେଶୀ କରୁଛୁ, ଟୁର୍ଣ୍ଣାମେଣ୍ଟସ୍ ବେଶୀ କରୁଛୁ, ବଟ୍ ପ୍ଲେୟର୍ଙ୍କ ପାଇଁ ଯାହା କରିବା କଥା ସେଇଟା କରାହୁଏ। କ'ଣ ଅସୁବିଧା କାହିଁକି, ଓଡ଼ିଶା ଟେନିସ୍ ସଂଘ ତ ବହୁତ ବଡ଼ ବଡ଼ ଲୋକ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ପାଖରେ ରହିଛି କ୍ଷମତା ରହିଛି ଯାହାକୁ ବ୍ୟାପ୍ତ କରିପାରିବେ, ଯେଉଁ ଢାଞ୍ଚା କଥା ଆପଣ କହୁଛନ୍ତି, ଯେଉଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା, ଭିତ୍ତିଭୂମିର କଥା କହୁଛନ୍ତି, ଖେଳାଳି କେମିତି ଆଗକୁ ବଢ଼ିପାରିବ, ବାହାରେ ଯାଇ ଖେଳିପାରିବ, ଯେଉଁଟା ନିହାତି ଆବଶ୍ୟକ। ଯେମିତି ଗୋଟେ ଚେସ୍ ପ୍ଲେୟାର ପାଇଁ ଦରକାର ଯେତେ ଯାଇ ବାହାରେ ଖେଳିବ, ସେମିତି ଗୋଟେ ଟେନିସ୍ ଖେଳାଳି କି ବ୍ୟାଡ଼ମିଣ୍ଟନ୍ ଖେଳାଳି ପାଇଁ ଦରକାର, ଯେ ବାହାରେ ଯେତେ ଖେଳିବେ ସେତେ ତାଙ୍କ ରାଙ୍କିଂ ବି ବଢ଼ିବ, ତାଙ୍କର ଅଭିଜ୍ଞତା ବଢ଼ିବ, ଅନୁଭବ ବଢ଼ିବ। କ'ଣ ଅସୁବିଧା ହେଉଛି, ଓଡ଼ିଶା ଟେନିସ୍ ସଂଘ ତ କରିପାରିବେ? ଓଡ଼ିଶା ଟେନିସ୍ ସଂଘ ସକ୍ଷମ ଅଛି, ମୁଁ ମନା କରୁନାହିଁ, ଗୋଟେ ବିରେ ସକ୍ଷମ ଅଛି, କାହିଁକି ସେଥିରେ ବହୁତ ବଡ଼ ବଡ଼ ବ୍ୟୁରୋକ୍ରାଟ୍ ଅଛନ୍ତି, ସେମାନେ ଯଦି ଚାହିଁଲେ କରିପାରିବେ, ବଟ୍ ସେମାନେ କାହିଁ କରିବେ ଆଉ କାହିଁକି ସେମାନେ ସେ ଜିନିଷ ଜାଣିନାହାନ୍ତି। ଯଦି ସେଇ ବ୍ୟୁରୋକ୍ରାଟ୍ ଯେଉଁମାନେ ସେଇଠି ବସିଛନ୍ତି ଗୋଟେ ଭି ଟୁର୍ ଟ୍ରାଭେଲ୍ କରିବେ ଗୋଟେ ପିଲା ସାଙ୍ଗରେ, ଅଲ୍ ଇଣ୍ଡିଆ ଯାଇକି ବୁଲିକି ଆସିବେ କି କେମିତିଆ କୋର୍ଟସ୍ ଅଛି, କି ଟେନିସ୍ ଆଟ୍ମୋସ୍ଫିୟର୍ଟାକୁ ଯାଇକି ଦେଖିକି ଆସିବେ, ପ୍ରାକ୍ଟିକାଲି ଦେଖିକି ଆସିବେ, ତାହେଲେ ସେମାନେ ଆକ୍ଚୁଆଲ୍ ପ୍ରୋବ୍ଲେମ୍ଟା ବୁଝିବେ। ଆମେ ଯେବେ ଏଇ ଜିନିଷଟା କହୁଛୁ ସେମାନେ ସେମାନଙ୍କୁ ସେଟାକୁ ସେତିକି ଲେଭେଲ୍ରେ ନେଉନାହାନ୍ତି, କାହିଁକି ସେମାନେ ତାଙ୍କର ଗୋଟେ ଅଲଗା ଲେଭେଲ୍ରେ ଅଛନ୍ତି, ସେମାନେ ଭାବୁଛନ୍ତି ସେମାନେ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଇଫ୍ ୟୁ ହାଭ୍ ଏ ସ୍ପୋର୍ଟ୍ସ ପର୍ସନ୍ ଇନ୍ ଦି ଓଟିଏ, ତାହେଲେ ମେ ବି ଡେଫିନେଟ୍ ଜିନିଷଟା ଚେଞ୍ଜ ହେଇଥାନ୍ତା। ଯଦି ସମସ୍ତଙ୍କୁ ରୁଲ୍ କରାଯିବ, ଗୋଟେ ବ୍ୟୁରୋକ୍ରାସି ଦ୍ୱାରା ରୁଲ୍ କରାଯିବ, ଯାହାର କିଛି ଜ୍ଞାନ ନାହିଁ ଏଇ ଜିନିଷ ବିଷୟରେ, ମୁଁ ତ ସିଧା ଷ୍ଟ୍ରେଟ୍ ଫର୍ୱାର୍ଡ଼, ଦେ ଡୋଣ୍ଟ ହାଭ୍ ଏନି ଆଇଡ଼ିଆ ଆବାଉଟ୍ ଦ ସ୍ପୋର୍ଟ, ସେମାନେ ଆସିକି ଯଦି କୋର୍ଟରେ ଗୋଟେ ପ୍ଲେୟାର୍ କେମିତି ଟ୍ରେନ୍ କରୁଛି ଆଉ କ'ଣ କରୁଛି, ଗୋଟେ ମଡ଼େଲ୍ଟାକୁ ସେମାନେ ଯେବେ ଆଉ ଗୋଟେ ମଡ଼େଲ୍ଟା କପି କରି ନେଇ ଆସୁଛନ୍ତି, ବଟ୍ ସେମାନେ ତା ସହ ଯେଉଁ ଫିନାନ୍ସିଆଲ୍ ଜିନିଷଟା କରୁଛନ୍ତି ତା ଦେଖୁନାହାନ୍ତି। ତ ସିଧା କଥା, ତାଙ୍କର ଯେକୌଣସି ବ୍ୟୁରୋକ୍ରାଟ୍ ବସିଛନ୍ତି, ସରି ଟୁ ସେ ବଟ୍ ଦିସ୍ ଇଜ୍ ଦ ରିଆଲିଟି, ହାର୍ଡ଼ ରିଆଲିଟି, କି ନନ୍ ଅଫ୍ ଦେମ୍ ଆର୍ କମ୍ପିଟେଣ୍ଟ ଇନଫ୍ ଟୁ ଇଭେନ୍ ଅର୍ଗାନାଇଜ୍ ଆ ଟୁର୍ଣ୍ଣାମେଣ୍ଟ। ସେମାନେ ଯେମିତି ଆପଣଙ୍କୁ ଦେଖୁଛନ୍ତି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ, ଆମର ITF କରିଦେଲେ, ସେଥିରେ ଏତେ ଟଙ୍କା ଖର୍ଚ୍ଚ ହେଲା, ଏତେ ଟଙ୍କା ମେଫେରୁ ଖାଇବା ଅଣା ହେଲା, ମାନେ ଜିନିଷ ଅଣା ହେଲା, କ'ଣ ପାଇଁ, ଜଷ୍ଟ ହାଇପ୍, ଆମେ ହାଇପ୍ କ୍ରିଏଟ୍ କରୁଛୁ, ପ୍ଲେୟର୍ କ୍ରିଏଟ୍ କରୁନୁ। ଓଡ଼ିଶାରେ ଯେଉଁ ପିଲା ବାହାରିବା କଥା ଟେନିସ୍ରେ, ସେ ଦିଗରେ ଆମର ବିଶେଷ ଭାବରେ ଦୃଷ୍ଟି ଦିଆଯିବା କଥା, ଯେଉଁଥିରେ କୋର୍ କାମ, ଯେଉଁଟା ପିଲା ବାହାରିବେ ଓଡ଼ିଆ ପିଲାଙ୍କ ସଫଳତାରେ, ଖେଳାଳିଙ୍କ ସଫଳତାରେ, ସତ ସଫଳତା ଯେମିତି ହୁଏ, ଯେମିତି ନୀରଜ ଚୋପ୍ରା ଯେ ଅଲିମ୍ପିକ୍ରେ ଗୋଲ୍ଡ ମେଡ଼ାଲ୍ ଜିତିଥିଲେ, ସେଇଟା ହେଉଛି ଗୋଟେ ପିଓର୍ ଗୌରବ ଭାରତୀୟ କ୍ରୀଡ଼ା ପାଇଁ, ସେଭଳିଆ କାମ ପାଇଁ ଯିବା କଥା। ଆଜ୍ଞା,
ଦେଖନ୍ତୁ ଆମର ସିଷ୍ଟମ୍ ହିଁ ଏଇଟା, ମାନେ ମୁଁ ଏଇଟା ଖାଲି ଓଡ଼ିଶାକୁ କହିବିନି, ଆମ ଇଣ୍ଡିଆରେ ସିଷ୍ଟମ୍ ଏହା ସଦାବେଳେ କୁହେ କି ଆମକୁ ଯେବେ ଭୋକ ଲାଗୁଥାଏ ତେବେ ଖାଇବାକୁ ଦିଆଯାଏ ନାହିଁ, ଯେବେ ପେଟ ପୁରି ଯାଇଥିବ ଆମକୁ ଖାଇବାକୁ ଦିଆଯିବ। ସେମ୍ ଯଦି ଆପଣଙ୍କ ସାମ୍ନାରେ କହିବେ ଆପଣ ବି ଖାଇବେ ନାହିଁ। ତ ମୋ କହିବା କଥା କି ଯେବେ ନୀରଜ ଚୋପ୍ରା ତା'ର ଲାଇଫ୍ରେ ଯେତିକି ଷ୍ଟ୍ରଗଲ୍ କରୁଥିଲେ, ଯେବେ ଅସୁବିଧାରେ ଥିଲେ, କି ଯେକୌଣସି ପ୍ଲେୟର୍ ଯେଉଁ ମାନେ ଦୁତି ଚାନ୍ଦ ଯେବେ ଆରମ୍ଭ କଲେ, ଯେଉଁ କଷ୍ଟରେ ଆରମ୍ଭ କଲେ କି ଯେଉଁ ଜିନିଷରେ ଆରମ୍ଭ କଲେ, ସେଇ ଟାଇମ୍ରେ ଯେଉଁ ସପୋର୍ଟ ଦେବାର ଥିଲା ସେଇ ଟାଇମ୍ରେ ସପୋର୍ଟ ନାହିଁ। ଆମେ କେତେ ଜିନିଷ ଶୁଣିଛୁ ତାଙ୍କୁ ବିଜନେସ୍ କ୍ଲାସ୍ ଟିକେଟ୍ ମିଳିଲାଣି, ସେମାନେ ଅସୁବିଧାରେ ଗଲେ, ବ୍ୟୁରୋକ୍ରାଟ୍ସ ମାନେ ଆଗରେ ବସିକି ଯାଉଥିଲେ, ଏଇଟା ଦୁତି ଚାନ୍ଦଙ୍କର ଷ୍ଟୋରି ଯେବେ ଥିଲା। ତ ସେଇଭଳିଆ ସିଚୁଏସନ୍ ସଦାବେଳେ ରହିଛି, ବଟ୍ ସେ ଯେବେ ଅଲମ୍ପିକ୍ସ ପହଞ୍ଚିଗଲେ, ଆରେ ଆମ ପିଲା ଓଡ଼ିଶାରୁ ଅଲମ୍ପିକ୍ସ ପହଞ୍ଚି ଆମେ ପହଞ୍ଚେଇଛୁ, ତମେ ପହଞ୍ଚେଇନ। ସେ ପିଲାର ପରିଶ୍ରମ ତାକୁ ନେଇଛି, ତା ପ୍ୟାସନ୍ ତାକୁ ନେଇକି ଯାଇଛି। ଦେର୍ ଇଜ୍ ନୋ ସିଷ୍ଟମ୍, ଆମର ବାହାରେ କ'ଣ ସିଷ୍ଟମ୍ ଅଛି, ଆପଣ ଭିତରେ ପଶିଲେ ପ୍ଲେୟର୍ ହେଇକି ବାହାରିଲେ, ଆମର ଆମେ ମନ ଇଚ୍ଛା କରୁଛୁ, ତା ଭିତରୁ ଯିଏ ବାହାରିଲେ ତାକୁ ଏକ୍ସେପ୍ସନ୍ କୁହାଯାଏ, ତାକୁ ସିଷ୍ଟମ୍ କୁହାଯାଏନି। ତ ଅନଫର୍ଚୁନେଟଲି ସେ ସିଷ୍ଟମ୍ ନାହିଁ, ତ ସେଇଟା ହିଁ ଦୁଃଖର କଥା। ତ ଏଇଠି ସେ ଦେର୍ ଇଜ୍ ନୋ ପଏଣ୍ଟ ଆବାଉଟ୍ ଇଟ୍, ସେ ପିଲା ନିଜର ହିଁ କରୁଛନ୍ତି। ତ ନୀରଜ ଚୌଧୁରୀ ଆଉ ଯଦି ଆପଣ ଦୁତି ଚାନ୍ଦଙ୍କୁ ଏକ୍ସାମ୍ପଲ୍ ନେବେ, ସେମାନଙ୍କୁ ଆପଣ ଇଣ୍ଡିଭିଜୁଆଲ୍ ଏକ୍ସାମ୍ପଲ୍ ନେବେ, ସିଷ୍ଟମ୍ର ଏକ୍ସାମ୍ପଲ୍ ନେଇପାରିବେ ନାହିଁ। ଆଉ ଗୋଟେ କଥା ହେଉଛି ଯେ ଆପଣ ଟେନିସ୍ ସହିତ, ଟେନିସ୍ରେ ଓଡ଼ିଶାର ଏକ ନମ୍ବର ବହୁ ବର୍ଷ ରହିଛନ୍ତି ଆପଣ, ପ୍ରଥମ ATP ପଏଣ୍ଟ ଆଣିବାର କଥାରେ ମଧ୍ୟ ଆପଣ ଆଗୁଆ, ତା ସହିତ ମଧ୍ୟ ଆପଣ ଭୁବନେଶ୍ୱର ସହରତଳି ଯେଉଁ ମେଣ୍ଢାଶାଳ ଆପଣଙ୍କ ଗାଁ ରହିଛି ନିଜ, ସେଠି ଆପଣ ଯେଉଁ ଏକାଡେମୀ କରିଛନ୍ତି, ଯେଉଁ ଗୋଟେ ଟେନିସ୍ର ଆଟମସ୍ଫିୟର ବନେଇଛନ୍ତି, ପରିବେଶ ବନେଇଛନ୍ତି, ସେଥିରୁ ମଧ୍ୟ ବହୁତ ଭଲ ପିଲା ବାହାରୁଛନ୍ତି। ଇଭିନ୍ ଗାଁର ପିଲା ମଧ୍ୟ ନିକଟରେ ଆପଣଙ୍କ ଏକାଡେମୀରେ ଥିବା ଜଣେ ପିଲା ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ସେଆଡ଼କୁ ମଧ୍ୟ ଆପଣ ମନ ଯାଇସାରିଛି, ନିଜେ ପିଲା ଥିଲାବେଳେ, ନିଜେ ୟଙ୍ଗ ଥିଲାବେଳେ, ଯୁବକ ଥିଲାବେଳେ ଆଉ କିଛି ୟଙ୍ଗ ପିଲାଙ୍କୁ ବାହାର କରିବା ପାଇଁ ମଧ୍ୟ କାମ ଆରମ୍ଭ କରିଛନ୍ତି ଆପଣ? ଦେଖିବାକୁ ଗଲେ ଯେ ମୁଁ ନିଜେ ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ କରିଥିଲି XCBSU, ଯେଉଁଟା ଆମର ଏଇଠୁ ହେଇଥିଲା ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସ୍ ତରଫରୁ ଯେଉଁଟା ଆସିଥିଲା, ତ ସେଠାରେ ମୁଁ କରିଥିଲି। ସେଥିରେ ମୁଁ ଜିନିଷ ଜାଣିଲି କି ପ୍ଲେୟର ଛଡ଼ା ବି ବହୁତ ଗୁଡ଼ାଏ ଷ୍ଟେକ୍ ହୋଲ୍ଡର ଅଛନ୍ତି। ଆମର ଫେସ୍ ଆମକୁ ଡିଫିକଲ୍ଟ ହେଉଥିଲା କି ଗୋଟେ ସ୍ପୋର୍ଟସ୍ରେ ଆମେ ଖେଳିକି ଆମେ କିଛି ଆଚିଭ୍ କରିବାକୁ ଚାହୁଁଥିଲୁ, କିନ୍ତୁ ଯଦି ଆମେ କିଛି ଯେଉଁ ପିଲାମାନଙ୍କୁ ସନ୍ତୋଷ ଭାଇ ଟ୍ରେନିଂ ଦେଉଛନ୍ତି, ଗାଁରେ ଯେଉଁମାନଙ୍କୁ ଆମେ ଖୋଜିକି ସେମାନେ ଆଣୁଛନ୍ତି, ତାଙ୍କୁ ଟ୍ରେନ୍ କରୁଛନ୍ତି, ସେମାନଙ୍କଠୁ ଆମର କିଛି ଏକ୍ସପେକ୍ଟେନ୍ସ ନାହିଁ। କାହିଁକି ସେ ପିଲା ତ ନିଜେ ହିଁ ଗରିବ, ସେ ପିଲା ଯଦି ଗରିବ ଅଛି, ତା ପାଖରେ କିଛି ଗୋଟେ ଲାଇଫ୍ଷ୍ଟାଇଲ୍ ବଦଳିବା ହିଁ ସ୍ପୋର୍ଟସ୍କୁ ଆସୁଛି। ତ ଆମେ ତାକୁ ତା'ଠୁ ଆଉ କ'ଣ ଫିସ୍ ନେବାକୁ ଯାଉଛୁ କି ତାକୁ କିଛି କରିବାକୁ, ଫିସ୍ ତ ତା'ଦେହରୁ ନାହିଁ, ସେ ଭିଡ଼ିଓ ନାହିଁ ଏକ୍ସପେକ୍ଟେନ୍ସ ସେ ପିଲା ପରଛି, ସେ ପିଲା ତା ପରିଶ୍ରମ କରୁଛି ତାକୁ ଯାଉଛି ନିହାତି। ମୋତେ ସେଇଥିରୁ ଗୋଟେ ବହୁତ ଖୁସି ଲାଗିଲା, ଯେବେ ଆମର ଆଦିତ୍ୟ ଯେବେ ସେଠି ଗଲା, ଲିକୁ ଯେବେ ପରଫର୍ମ କଲା, ସେମାନେ ସବୁ ଯେବେ ପରଫର୍ମ କରୁଛନ୍ତି, ତେବେ ୱି ଫିଲ୍ ଗୁଡ୍ ବିକଜ୍ କି ଯାହା ହଉ ଏଇ ଗାଁର ପିଲା ସେ କୋର୍ଟଟାକୁ ସେ ବି ୟୁଟିଲାଇଜ୍ କଲା, ଆଣ୍ଡ ହି ହାଜ୍ ଆଚିଭ୍ ଅ ଲେଭେଲ୍, ଭେରି ସ୍ମଲ୍ ଲେଭେଲ୍ ହଉ ପଛେ ଲିକୁ ଆଚିଭ୍ କରିଛି, କାଲିକା ଡେଟ୍ରେ ହି ହାଜ୍ ଗଟ୍ ଏ ସ୍କିଲ୍ ୱେର୍ ହି କ୍ୟାନ୍ ଅର୍ନ ହିଜ୍ ଓନ୍ ଲାଇଭଲିହୁଡ୍, ଆଟ୍ଲିଷ୍ଟ ସେ ପିଲା ତା'ର ନିଜ ପଇସା ରୋଜଗାର କରିପାରିବ। ତ ସେଇଟା ପାଇଁ ଆମେ ବେଶୀ ଆକୁ ଦେଖୁଛୁ, କିନ୍ତୁ ଯଦି ସ୍ପୋର୍ଟସ୍ ଆକୁ ଯିବା ପାଇଁ ବିନା ସପୋର୍ଟ ଆମେ ବି କିଛି କରିପାରିବୁନି। ଚିନ୍ମୟଙ୍କ ବାବଦରେ ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଅନେକ ଆପଣ ଜାଣିନଥିବେ, ପାଣ୍ଡାମିକ୍ ବେଳେ, ମହାମାରୀ ବେଳେ 2020 ମାର୍ଚ୍ଚରୁ ଆମେ ଦେଖିଲେ ସାରା ବିଶ୍ୱ ଏଥିରେ କବଳିତ ହୋଇ ରହିଛି, ଆଉ ଯେତେବେଳେ ଖୁବ୍ ଅଧିକ ଥିଲା ସେ ସମୟରେ ଚିନ୍ମୟ ଅନ୍ୟ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଏଇ ମହାମାରୀର ମୁକାବିଲା କରିବା ପାଇଁ ମଧ୍ୟ ଏକ ଯୋଜନା କରି କାମ କରୁଥିଲେ, ମାସ୍କ ତିଆରି କରିବା ହେଉ, ଫେସ୍ ସିଲ୍ଡ ତିଆରି କରିବା ହେଉ, ତାକୁ କେମିତି ହସ୍ପିଟାଲ ପହଞ୍ଚିବ ଏବଂ କେମିତି ଅଭାବୀ ଲୋକଙ୍କୁ କାମ ମିଳିବ, ଏ ଦୁଇଟା ଏକ କାମ କରୁଥିଲେ। ଚିନ୍ମ ଇଏ ଗୋଟେ ବଡ଼ କାମ ଆପଣ କରିଛନ୍ତି ପାଣ୍ଡାମିକ୍ ଭିତରେ? ପାଣ୍ଡାମିକ୍ ନୁହଁ, ମୋର ଆକ୍ଚୁଆଲି ଗୋଟେ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ମୁଁ ସଦାବେଳେ ମୋର ଗୋଟେ ଇଚ୍ଛା ଥାଏ କି ଯଦି ମୁଁ ସୋସାଇଟିରୁ କି ପାଇଛି ଆଉ ଯଦି ମୁଁ ନିଜେ ଏତେ ପ୍ରିଭିଲେଜ୍ଡ ଅଛି ଆଉ ତାହେଲେ ମୋର ବି କିଛି ଗୋଟେ କର୍ତ୍ତବ୍ୟ ରହୁଛି ନିହାତି ସୋସାଇଟି ପାଇଁ। ନେଭର୍ ଡିପେଣ୍ଡ ଅପନ୍ ଦ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତା'ର ସ୍କିମ୍ସ କାଢ଼ିବ, ଲୋକଙ୍କ ପାଖକୁ ପହଞ୍ଚୁନି, ମନା କରାହଉନି, କିନ୍ତୁ ଯେବେ ମୋତେ ସେଇ ଯେଉଁ ମୌକା ମିଳିଲା ପାଣ୍ଡାମିକ୍ ଟାଇମ୍ରେ, ତେବେ ଫ୍ୟୁ ଅର୍ଗାନାଇଜେସନ୍ ଗୋଟେ ଥିଲା ସ୍ୱାଭିମାନ, ଯିଏ ଭିନ୍ନକ୍ଷମମାନଙ୍କ ପାଇଁ କାମ କରନ୍ତି, ମୁଁ ତାଙ୍କ ସହ ଆସୋସିଏଟ୍ ଥିଲି, ତ ତାଙ୍କ ଥ୍ରୁରେ ପ୍ଲସ୍ ନବୋନ୍ମେଷ ପ୍ରସାର ଫାଉଣ୍ଡେସନ୍, ଯିଏ ଅନିଲ ପ୍ରଧାନ ଯାହାଙ୍କ ପିଲା ସବୁ ନାସାକୁ ପହଞ୍ଚନ୍ତି, ତାଙ୍କ ଲ୍ୟାବ୍କୁ ଯାଇକି ତାଙ୍କ ସହ ଫେସ୍ ସିଲ୍ଡର ଜିନିଷ ତିଆରି କରିବା ପାଇଁ କିଏ ଲୋକ ବାହାରେ ବୁଝାଉ ନଥିଲେ। ତ ମୁଁ କହିଲି କି ଠିକ୍ ଅଛି, ମୋର କାମ ଏତିକି ହେଇପାରିବ, ମୁଁ ମୋର କିଛିଟା ଭଲେଣ୍ଟିୟର୍ ନେଇକି ଆଟ୍ଲିଷ୍ଟ ଡିଷ୍ଟ୍ରିବ୍ୟୁସନ୍ କରିପାରେ। ଆମେ ହସ୍ପିଟାଲ୍ସକୁ ଗଲୁ, ଡିଷ୍ଟ୍ରିବ୍ୟୁଟ୍ କଲୁ, ପ୍ଲସ୍ ଆରାଉଣ୍ଡ 1800 ଲୋକମାନଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, କୁକ୍ଡ ଫୁଡ୍ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ଡ୍ରାଏ ରାସନ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ଫଣ୍ଡସ୍ ଅଲଗା ଆଡ଼ୁ ଆସିଥାଏ, ଆମେ ତାଙ୍କ ସହିତ ଡିଷ୍ଟ୍ରିବ୍ୟୁସନ୍ ପାର୍ଟନର ହେଇକି ଡିଷ୍ଟ୍ରିବ୍ୟୁଟ୍ କଲୁ। ତ ଇଟ୍ ଇଜ୍ ଜଷ୍ଟ ଅନ୍ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡ ଆମେ ଏଇଟା କରିଚାଲୁ, କାହିଁକି ନିଜେ ମୋତେ ଯଦି ସେଇ ସୁବିଧା ପ୍ରିଭିଲେଜ୍ ମିଳିଛି, ତ ମୁଁ ଅନ୍ୟମାନେ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି କି ତାଙ୍କୁ ଯଦି କିଛି ଅସୁବିଧା ହେଉଛି, ତାହେଲେ ମୁଁ ଡେଫିନେଟଲି ତାଙ୍କ ପାଇଁ କରିବାକୁ ମୋତେ ଭଲ ଲାଗେ ଟିକେ। ଯେମିତି କହୁଥିଲେ ମୋ ପାଖେ ଅଭିଜ୍ଞତା ଅଛି, ମୁଁ ଯେଉଁ ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼ରେ ଯାଇକି ଟେନିସ୍ରେ ମୁଁ ଯାହା ଶିଖିଲି, ଯାହା ପାଇଲି, ଯାହା ଜ୍ଞାନ ପାଇଛି, ଯାହା ଅନୁଭବ ପାଇଛି, ଅନୁଭୂତି ପାଇଛି, ତାକୁ ବର୍ତ୍ତମାନ ମୁଁ ପିଲାଙ୍କୁ ବାଣ୍ଟି ପାରିବି।
ତାମାନେ କ'ଣ ଆମେ ଭାବିବୁ ଯେ ଆଗାମୀ ଦିନରେ ଆପଣ କୋଚ୍ ହିସାବରେ ଆପଣଙ୍କୁ ଦେଖିବୁ? ମୁଁ ତ ଏବେ ପାର୍ଟିକୁଲାରଲି ଗୋଟେ ରିସର୍ଚ୍ଚ ବି କରୁଛି, ଯେଉଁଥିରେ ଆମେ ଇଭେନ୍ ଛୋଟ ଛୋଟ ପିଲାମାନଙ୍କୁ ମୁଁ ନେଇକି ଆସେ। ଆମର ଗୋଟେ ମୋର ନିଜର ଗୋଟେ ପ୍ରୋଜେକ୍ଟ ଥିଲା ରୁରାଲ ଟେନିସ୍ ଓପନ୍ ଅପ୍, ଏଇଆ ଦେଖୁଥିଲି କି ସେଠି ଯେଉଁ ଗାଁ ପିଲାମାନଙ୍କୁ ଆମେ କେମିତି ସ୍ପୋର୍ଟସ୍ ବିଷୟରେ ଜଣେଇବୁ, ଯାହା ମୁଁ ଫିଲ୍ କରୁଛି କି ସ୍ପୋର୍ଟସ୍ଟା ଇନକ୍ଲୁସିଭ୍ ହେଇପାରିବ, ଜିନିଷ ହେଇପାରିବ। ତ ମୋର ରିସର୍ଚ୍ଚ ହେକା ଏଇ ଆଙ୍ଗେଲ୍ରେ ଅଛି। ଆଉ ମୁଁ ଚାହୁଁଛି ବି କି ଯଦି ମୁଁ କିଛିଟା ପିଲାଙ୍କୁ ଏଇ ଅଭିଜ୍ଞତାଟା ଦେଇପାରିବି, ବଟ୍ ଜିନିଷ ହେଲା କି ଯେବେ ଆପଣ ଗୋଟେ ଜିନିଷ ଦେଉଛନ୍ତି ତା'ର ଭାଲ୍ୟୁ ନିହାତି ରହିବା ଦରକାର। ତ ମୁଁ ମୋର ଅଭିଜ୍ଞତାଟା କେଉଁ କାରଣ ପାଇଁ ଦେଉଛି ଆଉ ସେ ପିଲାଟି ସେତିକି ସେ ଭାଲ୍ୟୁଟା ବୁଝିପାରୁଛି କି ସେ ଅଭିଜ୍ଞତାଟା ମୁଁ ସେଠି ସ୍ପେଣ୍ଡ କରୁଛି, ତ ତା ପାଇଁ ମୋତେ ବହୁତ ଚିନ୍ତା କରିବାକୁ ପଡ଼ୁଛି କି ମୁଁ ୱେଦର୍ ଶୁଡ୍ ଆଇ ଗେଟ୍ ଇନ୍ ଟୁ କୋଚିଂ, କିମ୍ବା ସେ ପିଲାଟି ଯଦି ସେ ଆଫୋର୍ଡ କରିପାରୁନଥିବ ଆଜି ସେ ଅଭିଜ୍ଞତା ନେଲା କିନ୍ତୁ ସେ ଯାଇକି ସେ ଡିପାର୍ଟମେଣ୍ଟ ତାକୁ ପଇସା ଦେଉନଥିବେ କି ଓଟିଏ ତାକୁ ପଇସା ଦେଉନଥିବ, ତାହେଲେ ସେ ଲାଷ୍ଟକୁ ସେ ଅଭିଜ୍ଞତାକୁ ନେଇକି ସେମିତିକି ସେମିତିକି ଥିବ। ମୂଳ ଜିନିଷ ହେଲା ଯଦି କାହା ପାଖରେ ଫିନାନ୍ସ ଅଛି ତ ଡେଫିନେଟଲି ମୁଁ ଅଭିଜ୍ଞତା ଦେବାକୁ ନିହାତି ମୋର ସେମିତି ନାହିଁ କି ମୁଁ ଦେବିନି, ବଟ୍ କୋଚିଂ ପର୍ଯ୍ୟନ୍ତ ମୁଁ ସେତିକି ଭାବି ନାହିଁ। ମେ ବି ଆଉ କିଛି ଦିନ ପରେ ଯେବେ ମାନେ ସନ୍ତୋଷ ଭାଇଙ୍କ ସହିତ ମିଶିକି ମେ ବି ମେଣ୍ଢାଚଳ ଗୁରୁକୁଲରେ ଯେଉଁ ପ୍ରୋଜେକ୍ଟ ଆମେ କରୁଛୁ ସେଇଟାକୁ ନେଇକି ମେ ବି ମୁଁ କୋଚିଂ ଆଡ଼କୁ ଏଣ୍ଟର କରିପାରେ। ଚିନ୍ମୟ, ଯେମିତି ଆପଣ ଓଡ଼ିଶାରେ କଥା ନେଇକି କହୁଥିଲେ ଯେ ବହୁତ ବାହାରୁ ନାହାନ୍ତି ପିଲା ଭଲ ମାନର, ଆପଣଙ୍କ ପରବର୍ତ୍ତୀ ପର୍ଯ୍ୟାୟର କଥା ଭାରତରେ ମଧ୍ୟ ଦେଖିଲେ, ଯଦି ସତରେ ଆମେ ଦେଖିବା, ଯଦି ମହିଳା ଟେନିସ୍ର କଥା କହିବା, ସେ ସାନିଆ ମିର୍ଜା, ତା'ପରେ ଅଙ୍କିତା ଏବେ ଅଛନ୍ତି, ଯଦି ୱାର୍ଲଡ ରାଙ୍କିଙ୍ଗର କଥା ବା ୱାର୍ଲଡ ଷ୍ଟାଣ୍ଡାର୍ଡ଼ର ଆମେ ପିଓର ମାନେ ଟ୍ରୁ ସେନ୍ସରେ କହିବା, ଆମର ଭାରତୀୟ ଝିଅ ବିଶେଷ ଭାବରେ ଆଗୁଆ ନାହାନ୍ତି। ପୁଅଙ୍କ ଭିତରେ ମଧ୍ୟ ସେମିତି ରୋହନ ବୋପାନ୍ନା ବୋଧେ ଲାଷ୍ଟ ମୁଁ କହିବି ଯେ ଯଦି ଭଲ ମାନର ଯଦି ଆମେ କହିବା ବିଶ୍ୱସ୍ତରୀୟ, ଯେଉଁଠି ଗ୍ରାଣ୍ଡ ସ୍ଲାମ୍ରେ ରେଗୁଲାର ପାର୍ଟିସିପେସନ୍ କଥା ଆମେ କହିବା, କ'ଣ ଅସୁବିଧା ହେଉଛି ଆମର ସେଇଭଳିଆ ପିଲା? କାହିଁକି ପୁଅ ହୁଅନ୍ତୁ ବା ଝିଅ ଭାରତରେ ମଧ୍ୟ ଟେନିସ୍ରେ ବାହାରି ପାରୁନାହାନ୍ତି? ଆପଣଙ୍କର ଭାରତ ଯେଉଁ ଏରିଆ ଅଛି ସେଥିରେ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ତା ନମ୍ବର ଅଫ୍ ଟୁର୍ଣ୍ଣାମେଣ୍ଟସ୍। ଆପଣ ଦେଖନ୍ତୁ ଯଦି ଆପଣ ମେଜରିଟି ଯେଉଁ ଆପଣ ଦେଖୁଛନ୍ତି ପ୍ଲେୟର୍ସ ମାନେ ସବୁ ୟୁରୋପିଆନ୍ ଏରିଆଜରୁ ରହୁଛନ୍ତି କି ୟୁଏସ୍ ଏରିଆଜରେ ରହୁଛନ୍ତି, ତ ୟୁରୋପିଆନ୍ ଆଉ ୟୁଏସ୍ ଏରିଆଜରେ କଣ୍ଟିନ୍ୟୁଅସ୍ଲି ଗୋଟେ ବର୍ଷକୁ ପାଖାପାଖି 100 ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, 100 ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟସ୍, ଦ୍ୟାଟ୍ ମିନ୍ସ 100 ୱିକ୍ସ ଅଫ୍ ଟୁର୍ଣ୍ଣାମେଣ୍ଟସ୍। ତ ଆଉ ତାଙ୍କର ଗୋଟେ ଗୋଟେ କଣ୍ଟ୍ରି ଯେତେ ପାଖାପାଖି ଲାଗିକି ଅଛି କି ଏଇଠି 100ଟା ସେଇଠି 100ଟା ସେଇଠି 100ଟା ସେମିତି କରିକି କଣ୍ଟିନ୍ୟୁଅସ୍ ହେଉଛି, ତ ସେମାନେ ଏବେ କଣ୍ଟିନ୍ୟୁଅସ୍ ଟୁର୍ଣ୍ଣାମେଣ୍ଟସ୍ ଗୋଟେ ଲୋକ ସେ ଯେଉଁ ଏରିଆରେ ଖେଳୁଛି ତା ସହିତ ତାଙ୍କ ଲୋକାଲ୍ ଟୁର୍ଣ୍ଣାମେଣ୍ଟ ଷ୍ଟ୍ରକ୍ଚର, ତାଙ୍କ ପ୍ରାଇଜ୍ ମନି ଷ୍ଟ୍ରକ୍ଚର, ତାଙ୍କ ପଇସା ଷ୍ଟ୍ରକ୍ଚର ସବୁ ଭଲ ଅଛି। ଆମ କେସ୍ରେ କ'ଣ ହେଉଛି, ଯେତିକି ପିଲା ବାହାରୁଛନ୍ତି, ଭାବନ୍ତୁ ସେ ଶାଶି କୁମାର ମୁକୁନ୍ଦ ହୁଅନ୍ତୁ ଆଜିକା ଡେଟ୍ରେ, କି ସେମାନେ ସୁମିତ ନାଗଲ ହୁଅନ୍ତୁ, କି ପ୍ରଜନେଶ ଗଣେଶ୍ୱରନ ହୁଅନ୍ତୁ, ଏମାନେ ବି ବହୁତ ଭଲ ଖେଳୁଛନ୍ତି। ଆଣ୍ଡ ଇଭେନ୍ ପ୍ଲେୟର୍ସ ଲାଇକ୍ ଡମିନିକ୍ ଥିମ୍କୁ, ଶାପାଲୋଭ, ଏମାନଙ୍କୁ ହରାଉଛନ୍ତି ବି, ଯେଉଁମାନେ ଗ୍ରାଣ୍ଡ ସ୍ଲାମ୍ ଜିତୁଛନ୍ତି ତାଙ୍କୁ ବି ଆମର ହରାଇବାର ଆମ ପିଲାଙ୍କର ଆବିଲିଟି ଅଛି, ବଟ୍ ସେମାନେ କାହିଁକି ଆଗେଇ ପାରୁନାହାନ୍ତି? ତା'ର ମୁଁ ଗୋଟେ ମେଜର୍ ଜିନିଷ କହିବି, ତ ନମ୍ବର ଅଫ୍ ଟୁର୍ଣ୍ଣାମେଣ୍ଟ ସେମାନେ ଯେତିକି ଖେଳିପାରୁଛନ୍ତି ଆମ ଇଣ୍ଡିଆରେ ସେତିକି ପିଲା ଖେଳିପାରୁନାହାନ୍ତି। ମୋ କହିବା କଥା ଯଦି କମ୍ପିଟିସନ୍ ଘର ଭିତରେ ବେଶୀ ରହିବ ତାହେଲେ ଘର ଭିତରୁ ହିଁ 10 ଚାମ୍ପିଅନ୍ସ ବାହାରିବାର ସମ୍ଭାବନା ଅଛି। ଆମ ପାଖରେ ଅପ୍ସନ୍ସ କମ୍ ପଳାଉଛି, ଯେମିତି ସାନିଆ ମିର୍ଜା ସି ପରଫର୍ମ ଏକ୍ସେପ୍ସନାଲି ୱେଲ୍, ବଟ୍ ୱେନ୍ ସି କମ୍ସ ବ୍ୟାକ୍ ଟୁ ଇଣ୍ଡିଆ ହୁ, ମାନେ ଅଙ୍କିତା ସେଠି ଆମେ ବହୁତ ଛୋଟ ଥିଲେ, ମାନେ ହୁ ଇଜ୍ ଦି ମାନେ ତା ସହିତ ତାଙ୍କ ସହିତ କାଉଣ୍ଟର କରିବା ପାଇଁ କିଏ ଅଛନ୍ତି? କି ଏବେ ଯେଉଁମାନେ ଯାଉଛନ୍ତି ସୋମଦେବ, ସେ ଗଲେ ଏତେ ଭଲ କଲେ, ବଟ୍ ତା'ପରେ ତାଙ୍କ କାଉଣ୍ଟର ସହିତ କିଏ ଅଛନ୍ତି? ଏବେ 4-5 ପିଲା ଗୋଟେ ଗ୍ରୁପ୍ କରିକି ବାହାରୁଛନ୍ତି ଆଣ୍ଡ ଦେ ଆର୍ ଡୁଇଂ ଏକ୍ସେପ୍ସନାଲି ଗୁଡ୍ ଇନ୍ ଡବଲ୍ସ। ଆପଣ ଦେଖିବେ ଯେ ଜୀବନ ଏକା ବି ସିଙ୍ଗଲ୍ସରୁ ଡବଲ୍ସକୁ ଗଲେଣି, ତ ଆମର ଡବଲ୍ସରେ କ'ଣ ରୋଲ୍ ମଡ଼େଲ୍ ଅଲରେଡ଼ି 2 ଜଣ ଏଷ୍ଟାବ୍ଲିଶ୍ଡ, ଲିଆଣ୍ଡର ପେସ୍, ମହେଶଭୂପତି ଆଗରୁ ଅଛନ୍ତି, ଜିନିଷ ଅଛି। ବଟ୍ ଫ୍ୟାକ୍ଟ ଇଜ୍ ନମ୍ବର ଅଫ୍ ଟୁର୍ଣ୍ଣାମେଣ୍ଟସ୍, ଟୁର୍ଣ୍ଣାମେଣ୍ଟସ୍ ଏତେ ଇମ୍ପୋର୍ଟାଣ୍ଟ, ଆମକୁ ଖର୍ଚ୍ଚ ବାହାରେ ବହୁତ ହେଉଛି, ଯଦି ଇଣ୍ଡିଆ ଭିତରେ ସେତିକି ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟସ୍ ହୋଇପାରିବ ଆଣ୍ଡ ହୁଚ୍ ଇଜ୍ ଭେରି ମଚ୍ ପସିବଲ୍ ବିକଜ୍ ଏତେଟା କର୍ପୋରେଟ୍ସ ଅଛନ୍ତି, ସ୍ପନ୍ସର୍ କରିପାରିବେ, ରେଗୁଲାର ଟୁର୍ଣ୍ଣାମେଣ୍ଟସ୍ ହୋଇପାରିବ। ବଟ୍ ସେଇଟା ଅନଫର୍ଚୁନେଟଲି ଏଥିପାଇଁ ହେଉନି ବିକଜ୍ ଅଫ୍ ଯେଉଁ AITA ପାଇଁ ହେଉନି କି ଲୋକାଲ୍ ଷ୍ଟେଟ୍ ୟା ପାଇଁ ହେଉନି, ଆଉ ସମସ୍ତଙ୍କ ସେଥିପାଇଁ ହିଁ କମ୍ପ୍ଲେନ୍ ଅଛି, ଯେତିକି ଲୋକ ଅଛନ୍ତି ସେମାନେ ଆସୋସିଏସନ୍କୁ ହିଁ ଦୋଷ ଦେଉଛନ୍ତି ୟା ପାଇଁ। ତ ଏଇଟା ରିଆଲିଟି, ହାର୍ଶ ରିଆଲିଟି। ଟେନିସ୍ ପ୍ରୋ ଲିଗ୍ ମଧ୍ୟ ଗୋଟେ ସମ୍ଭାବନା ହୋଇପାରେ ୟଙ୍ଗଷ୍ଟର୍ମାନଙ୍କୁ ଅଧିକ ଆକର୍ଷିତ କରିବା ପାଇଁ, ଭଲ ପ୍ଲେୟାର୍ ବାହାର କରିବା ପାଇଁ? ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ଜିନିଷ ହେଇଛି, ଆମେ ଦେଖିଛୁ ଯେମିତି IPL ଯେଉଁଠୁ ଆସିଛି କ୍ରିକେଟ୍ରେ, ତା'ପରଠୁ ବହୁତ ଗୁଡ଼ିଏ ଲିଗ୍ସ ଟୁର୍ଣ୍ଣାମେଣ୍ଟ ହେଉଛି ଯଦି ଆପଣ ଦେଖିବେ। ବଟ୍ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, IPLର ରୋଲ୍, ମେନ୍ ରୋଲ୍ଟା କାହାର ରହୁଛି? BCCIର ରହୁଛି। ତ କହିବା ଅର୍ଥ କ'ଣ, ତାଙ୍କର ଯେଉଁ ଆସୋସିଏସନ୍ ଇଜ୍ ଭେରି ଷ୍ଟ୍ରଙ୍ଗ, ମାନେ ଆମର ଯେଉଁ ଲିଗ୍ ଟୁର୍ଣ୍ଣାମେଣ୍ଟ ଯାହା ବି ଆପଣ ଦେଖିବେ, ଆମର OTPL ହେଲା କି ସେ ଟେନିସ୍ ପ୍ରୋ ଲିଗ୍ ହେଲା କି ଯାହା ଯାହା ହେଲା, ସେଇଥିରେ ଯେଉଁ ଆଫିଲିଏସନ୍ ଅଛି ସେଟା ବହୁତ ସ୍କାଟର୍ଡ଼, କେବେ କିଏ OTA କେବେ ପଶୁଛି, କେବେ ସେ ପଶୁଛନ୍ତି, କେବେ ତାଙ୍କ ଷ୍ଟେଟ୍ ଆସୋସିଏସନ୍ ପଶୁଛି, କେବେ ଅଲଗା ଷ୍ଟେଟ୍ ଆସୋସିଏସନ୍ ପଶୁଛି, ତ ଡିଫରେଣ୍ଟ ମାନେ ଡିଫରେନ୍ସିଏଟେଡ଼୍ ଅଛି।
ଆସୋସିଏସନ୍ର ଷ୍ଟ୍ରେନ୍ଥ ଯଦି ଥିବ ତାହେଲେ ଏଇ ଭଳିଆ ଲିକ୍ କଲେ ବହୁତ ବେନିଫିଟ୍ ଆସିବ। ଆସୋସିଏସନ୍ର ଷ୍ଟ୍ରେନ୍ଥ ନଥିଲା ବେଳକୁ ପିଲାମାନଙ୍କୁ ସେତିକି ଆମାଉଣ୍ଟର ତୁମେ ତାଙ୍କୁ ପ୍ରୋତ୍ସାହନ ଦେଉନ। ହଁ, ଇଟ୍ସ ଏ ଗୁଡ୍ ୱେ ଅଫ୍ ଆଡଭର୍ଟାଇଜିଂ, ଇଟ୍ସ ଏ ଗୁଡ୍ ୱେ ଅଫ୍ ମାନେ ରିଚିଂ ଟୁ ଲଟ୍ ଅଫ୍ ପିପଲ୍, ଦ୍ୟାଟ୍ ଇଜ୍ ଏ ଭେରି ଗୁଡ୍ ଥିଙ୍ଗ୍ ୱିଚ୍ ଆଇ ଆବ୍ସୋଲ୍ୟୁଟଲି ଆପ୍ରିସିଏଟ୍। ବଟ୍ ଏଇଟା ଇଣ୍ଡିଭିଜୁଆଲ୍ ଲେଭେଲ୍ରେ କର୍ପୋରେଟ୍ସ ମାନେ ଲୋକମାନେ କରୁଛନ୍ତି, ଆସୋସିଏସନ୍ କରୁନାହିଁ। ଟେନିସ୍ ମାସ୍ ସ୍ପୋର୍ଟ୍ସ ହେଇପାରିବ ଓଡ଼ିଶାରେ, କାରଣ ଟେନିସ୍ର ଗୋଟେ ନିହାତି ଆବଶ୍ୟକ। ଯେମିତି ଫୁଟବଲ୍ ଗୋଟିଏ ବଲ୍ କିଣିଦେଲେ 22 ପିଲାଙ୍କ ପାଇଁ ଆଉ ବଲ୍ କିଣିବା ଦରକାର, ସେ 22 ଯାକ ଖେଳିପାରିବେ। ଗୋଟିଏ ବଲ୍ ଆସିଗଲେ 300 କି 400 ଖର୍ଚ୍ଚ କଲେ 22 ଖେଳାଳି ଖେଳିପାରିବେ, ବା ଆଉ ଯଦି 4-4 ମିଶାଇବେ ଆପଣ 30 ଖେଳାଳି ଖେଳିପାରିବେ ଗୋଟିଏ ବଲ୍ରେ। କିନ୍ତୁ ଟେନିସ୍ ପାଇଁ ଇଣ୍ଡିଭିଜୁଆଲ୍ ସ୍ପୋର୍ଟ୍ସ, ଏଥିପାଇଁ ଆପଣ ରାକେଟ୍ ଦରକାର, ଭଲ ମାନେ ରାକେଟ୍ ଦରକାର, ବଲ୍ ଦରକାର, ନେଟ୍ ଦରକାର, ଗୋଟେ ପ୍ରକାର ସର୍ଫେସ୍ ଦରକାର, ଗୋଟେ ଷ୍ଟାଣ୍ଡାର୍ଡ଼ ସର୍ଫେସ୍ ହେଇଥିବା ଦରକାର। ତେଣୁ ଇଏ ଗୋଟେ ଖର୍ଚ୍ଚ ବହୁଳ ଖେଳ, ଇଏ ମାସ୍ ସ୍ପୋର୍ଟ୍ସ ହେଇପାରିବ, କାରଣ ମାସ୍ ସ୍ପୋର୍ଟ୍ସ ନହେଲେ ଆପଣ ଟ୍ୟାଲେଣ୍ଟ ପାଇବେ ନାହିଁ। ଏକ୍ଜାକ୍ଟଲି, ଏଇ ଜିନିଷ ପାଇଁ ମୁଁ ମୋର ପ୍ରୋଜେକ୍ଟଟା କରିଥିଲି, ଯେଉଁଟା ଆମର ସ୍ପୋର୍ଟ୍ସ ଆଇଟି 2020 ଯେଉଁଟାରେ ମୁଁ ବିଜେତା ଥିଲି। ତ ସେଇ ପ୍ରୋଜେକ୍ଟଟା ଏଇଆ ହେଇଥିଲା। ଗୋଟେ ବହୁତ ବଡ଼ ମିସ୍କନସେପ୍ସନ୍ ଅଛି କି ସ୍ପୋର୍ଟ୍ଟା ଇନିସିଆଲ୍ ଲେଭେଲ୍ରେ ବହୁତ ଏକ୍ସପେନ୍ସିଭ୍ ହେଇପାରିବ। ଯେମିତି ଫର୍ ଇନ୍ଷ୍ଟାନ୍ସ ଆପଣଙ୍କୁ ବହୁତ ଜିନିଷ ରିକ୍ୱାର୍ଡ଼, ଯେମିତି ଆପଣ ଯେଉଁ ଜିନିଷ କହିଲେ, ୱାଏ କାଣ୍ଟ ୱି ହ୍ୟାଭ୍ ଦ ସ୍ପୋର୍ଟ ଇନ୍କ୍ଲୁସିଭ୍? ଆମେ ସମସ୍ତଙ୍କ ପାଇଁ ସ୍ପୋର୍ଟ କାହିଁ କରିପାରିବାନି? ଲେଟ୍ସ ଗିଭ୍ ୟୁ ଏ ସିମ୍ପଲ୍ ଏକ୍ସାମ୍ପଲ୍। ଆମେ ଏବେ ଗୋଟେ ସ୍କୁଲକୁ ଗଲୁ, ସେ ସ୍କୁଲକୁ ଯେବେ ମୁଁ ଗଲି ସେଠି ମୁଁ ଯେବେ ରାକେଟ୍ଟା ଧରିକି ଯାଇଥିଲି, ପିଲାମାନେ କହିଲେ କି ଆଜି ଆମେ ବ୍ୟାଡ଼ମିଣ୍ଟନ୍ ଶିଖିବାକୁ ଆସୁଛୁ। ସୋ ୱାଟ୍ ଆମ୍ ଟ୍ରାଇଙ୍ଗ୍ ଟୁ ସେ ଇଜ୍ ବ୍ୟାଡ଼ମିଣ୍ଟନ୍ ଇଜ୍ ଏ ମୋର ଆଫୋର୍ଡେବଲ୍ ଗେମ୍, ରାକେଟ୍ କି କମ୍ପାରେଟିଭ୍ଲି ଚିପର ଜିନିଷ, ଟିକେ ଚିପର ଅଛି ଦେନ୍ ଟେନିସ୍। ସେଥିପାଇଁ ଲୋକମାନେ ଭାବିଲେ କି ଏଇଟା ବ୍ୟାଡ଼ମିଣ୍ଟନ୍ ଖେଳ ହେଉଛି, ଆଣ୍ଡ ଦେ ନୋ ଦ ୱାର୍ଡ ବ୍ୟାଡ଼ମିଣ୍ଟନ୍, ଦେ ହାଭ୍ ନେଭର୍ ହର୍ଡ଼ ଅଫ୍ ଦ ସ୍ପୋର୍ଟ କି ଟେନିସ୍ ବୋଲି ଗୋଟେ ସ୍ପୋର୍ଟ ଅଛି। ଇନ୍କ୍ଲୁସିଭ୍ କେତେବେଳେ ହେବ? ଆମେ ସେଠି କ'ଣ କରୁଥିଲୁ, ଆମେ ଗୋଟେ ମୋବାଇଲ୍ ବ୍ୟାଣ୍ଡଟେ କରୁଥିଲୁ, ଗୋଟେ ଗାଡ଼ିଟେ ନେଇକି ଗଲୁ, ଇମିଡ଼ିଏଟ୍ଲି ଏନି ପ୍ଲେନ୍ ସର୍ଫେସ୍ ଯେ ଟିକେ ବଡ଼ ଥିବ ସେଠି ଗୋଟେ ନେଟ୍ ଭଳିଆ ଲଗା ହେଲା। ୱି ୟୁଜ୍ ସ୍ପଞ୍ଜ ବଲ୍ସ, ଯେଉଁଥିରେ ପିଲାମାନଙ୍କୁ ଗୋଟେ ରାକେଟ୍ ଦିଆଗଲା, ସେମାନଙ୍କୁ ଆଗ ଗୋଟେ ଗେମ୍, ଏଇଟା ଗୋଟେ ଗେମ୍ ଅଛି, ଏଇଟା ଫୋର୍ ହ୍ୟାଣ୍ଡ, ଏଇଟା ବ୍ୟାକ୍ ହ୍ୟାଣ୍ଡ, ତାଙ୍କୁ ଶିଖାଗଲା। ଆଣ୍ଡ ୱି ହ୍ୟାଡ଼ ଆମେଜିଂ ରେସ୍ପନ୍ସ, ପିଲାମାନେ ଖେଳିପାରିଲେ, ଏମିତି ନାହିଁ କି ପିଲା ଖେଳିପାରିଲେନି ଟୋଟାଲ୍, ଦେ ପ୍ଲେ ଟେନିସ୍। କୌଣସି ସର୍ଫେସ୍ରେ ବି ଆମେ ଗୋଟେ ମିନି କୋର୍ଟଟେ ଡେଭଲପ୍ କରିପାରିଲୁ। ଆଣ୍ଡ ଏଇଟା ବି ପ୍ରୋଜେକ୍ଟ ଥିଲା, ସେଇ ସେଥିରେ ଥିଲା କି ଆମେ କେମିତି ଲୋ କଷ୍ଟ କୋର୍ଟସ୍ ତିଆରି କରିବୁ। ଲିଭ୍ ଦ୍ୟାଟ୍ ୱି ହାଭ୍ 118 ଟେନିସ୍ କୋର୍ଟସ୍ ଇନ୍ ଓଡ଼ିଶା, 118 ଟେନିସ୍ କୋର୍ଟ ଭିତରେ 56 କୋର୍ଟସ୍ ଆର୍ ବିଙ୍ଗ୍ ୟୁଟିଲାଇଜ୍ଡ, ରେଷ୍ଟ କୋର୍ଟସ୍ ଗୁଡ଼ା ଖାଲି ଡାରେ ପଡ଼ିଛି ବିଭିନ୍ନ ଆପାର୍ଟମେଣ୍ଟ, ବିଭିନ୍ନ ଜାଗା, ବିଭିନ୍ନ ଡିଷ୍ଟ୍ରିକ୍ଟରେ। ସେଇ ଜାଗାରେ ଆମେ ସେଇ ଜାଗାରେ ଗୋଟେ ଗୋଟେ କୋଚ୍ ବି ଯଦି ଆମେ ଏଇଠୁ ଯେଉଁ ପିଲାମାନେ ତିଆରି ହେଲେ, ସେମାନେ ଯଦି ତିଆରି ହେଲେ ସେଠି ଗଲେ, ସେ 118 କୋର୍ଟ ଭିତରୁ ଆହୁରି ପିଲା ତିଆରି ହେବେ। ରୁରାଲ୍ ଟେନିସ୍ କୋର୍ଟ ନାହିଁ ଆପାର୍ଟ ଫ୍ରମ୍ ମେଣ୍ଢାଶାଳ, ଆଉ କେଉଁ ଜାଗାରେ ରୁରାଲ୍ ଟେନିସ୍ ହେଉନାହିଁ, ବହୁତ ଅଳ୍ପ ଜାଗାରେ କେଉଁ ଗୋଟେ ଦୁଇଟା ପିଲା ଖେଳୁଛନ୍ତି। ଇଟ୍ କ୍ୟାନ୍ ବି ଏ ମାସ୍ ସ୍ପୋର୍ଟ, ଆପଣ ଯେଉଁ କହୁଛନ୍ତି ରାକେଟ୍ ଏକ୍ସପେନ୍ସିଭ୍, ଜୋତା ଏକ୍ସପେନ୍ସିଭ୍, ଠିକ୍ ଅଛି, ଜୋତା ଆଡ଼ିଡାସ୍ର କିଣିଲେ ଆପଣଙ୍କୁ 8,000-10,000 ପଡ଼ୁଛି। ଯଦି ଡିକାଥଲନ୍ ଗୋଟେ ଫ୍ରେଞ୍ଚ କମ୍ପାନୀ ଆସିକି ଏଇଠି ସେଇ ଜୋତା 1,200 ପାଖାପାଖିରେ ଦେଇପାରୁଛି, କ'ଣ ଇଣ୍ଡିଆନ୍ କମ୍ପାନୀ ତାକୁ କମ୍ ଦାମରେ ତିଆରି କରିପାରିବନି? 1,200 ଆଉ କ'ଣ କେତେ କମ୍ ଦାମ ତିଆରି କରିବି ଆପଣ ଗୋଟେ ଜୋତା? ସେଇଟା ଗଲା। ଡିକାଥଲନ୍ର ବଲ୍ସ ଆସୁଛି, ଇଣ୍ଡିଆନ୍ ବଲ୍ସ ତିଆରି କରିପାରୁନାହାନ୍ତି, ଦୁଃଖର କଥା। ସେତିକି ବି ଛାଡ଼ନ୍ତୁ, ଯଦି ଆପଣ କହୁଛନ୍ତି ଗୋଟେ ପ୍ରଫେସନାଲ୍ ଲେଭେଲ୍ରେ ବି ଗୋଟେ ପିଲା ଖେଳିବାକୁ ଚାହୁଁଛି, ତାକୁ ରାକେଟ୍ସ ଦରକାର। ଆପଣ କ୍ୟାମେରା ରେଣ୍ଟ କରିପାରିବେ, କିନ୍ତୁ କ'ଣ ରାକେଟ୍ ରେଣ୍ଟ କରିପାରିବେନି? ଚାହିଁଲେ ସବୁ ଜିନିଷ କରିହେବ, କରିବାକୁ ହିଁ ଗୋଟେ ମନୋବୃତ୍ତି ଦରକାର। ଇଟ୍ କ୍ୟାନ୍ ବି ଏ ମାସ୍ ଗେମ୍, ଇଟ୍ କ୍ୟାନ୍ ବି ଏ ମାସ୍ ସ୍ପୋର୍ଟ, ଇଫ୍ ଦି ଆସୋସିଏସନ୍, ଇଫ୍ ଦ ପିପଲ୍ ଟେକ୍ ଡିସିଜନ୍ କି ଆମେ ଏଇଟା କରିବାକୁ ଚାହୁଁଛୁ। ଧନ୍ୟବାଦ ଆପଣଙ୍କୁ ସମୟ ଦେଇକି କି କାର୍ଯ୍ୟକ୍ରମ ସାମିଲ ହେଇକି ଆପଣଙ୍କ ମତ ରଖିଥିବାରୁ। ଚିନ୍ମୟଙ୍କ ସହ ଯେତେବେଳେ ବି ମୁଁ କଥା ହୁଏ, ବୟସରେ ବହୁତ ସାନ ହୋଇଥିଲେ ମଧ୍ୟ ତାଙ୍କଠୁ ଅନେକ ଜିନିଷ ଶିଖିଲା ଭଳିଆ ଲାଗେ। ଆଜି ମଧ୍ୟ କାର୍ଯ୍ୟକ୍ରମ ସାରିଲା ବେଳେ ମୋ ମନ ଭିତରେ ମଧ୍ୟ ସେଇ ଭାବନା ପ୍ରବେଶ କରିଛି, ଚିନ୍ମୟଙ୍କ ଠାରୁ ମୁଁ ବହୁତ କିଛି ଶିଖିଲି, ଜୀବନର ସତ୍ୟତା ଏବଂ ଟେନିସ୍ର ସତ୍ୟତା ମଧ୍ୟ ଓଡ଼ିଶାରେ ଏବଂ ଭାରତକୁ ନେଇକି। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଆସନ୍ତା ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହିତ। ନମସ୍କାର।